ହେଲା ତ ଏଇଥିରେ ସୋନୁ ଏରା ମୋବାଇଲ ଷ୍ଟାଟସରେ ରଖିଥିଲା ଆଉ ହଁ ଏଇଗୁଡ଼ା ତ ଡଙ୍ଗାରେ ବସିଥାନ୍ତି ରେ ଡଙ୍ଗାରେ ବସିଥାନ୍ତି ଦେଖା ସେ ଗାଡ଼ିକୁ ହଁ ଏ ଡଙ୍ଗାଟାରେ ବସିଥାନ୍ତି କାହିଁ ଡଙ୍ଗା ଏଇଠି ଡଙ୍ଗା ଥୁଆ ହେଇଛି ମୁଁ ପହଁରିକି ନେଇକି ଆଡ଼େ ପଳେଇଥାନ୍ତି ହଁ ପିଚୁ ତାଡ଼ି ପକେଇଛି ପିଚୁ ଫଟେଇ ଦେଇଛି କହୁଛି ଆରେ ପିଚୁ ନୁହଁ ଆଉ କ'ଣ ଧୋଇ ଦେଇଛି ପାଣି କଷିକି ଚାଲୁଥିଲା ପାଣି କଷିକି ଯାଇଛି ଧୋଇ ଦେଇଛି ମାନେ ପାଣି କେବେ ହେଇନଥିଲା